ରାଧେ, ଜୟ ଜଗନ୍ନାଥ ସାଙ୍ଗମାନେ। ସୋ ଆଜି ଆମେ ଡିସ୍କସନ୍ କରିବା ରେମେଡ଼ି ଉପରେ ଯେ କ'ଣ ଆମେ ରେମେଡ଼ି, ସିମ୍ପଲ୍ ରେମେଡ଼ି କରିପାରିବା। କିଛି ତନ୍ତ୍ରମନ୍ତ୍ର ନାହିଁ, ସିମ୍ପଲ୍ ରେମେଡ଼ି କରିବା, ଉପାୟ କରିବା, ଯାହାଦ୍ୱାରା କି ଆମର ପ୍ରୋବ୍ଲେମରୁ ଆମକୁ କିଛିଟା ସଲ୍ୟୁସନ୍ ମିଳିବ, ରାସ୍ତା ମିଳିବ ବାହାରିବା ପାଇଁକା। ସୋ ରେମେଡ଼ି କିଛି ଏମିତି, ଯଦି ଆପଣଙ୍କର ମ୍ୟାରେଜ୍ ହେଉନି ବା ମ୍ୟାରେଜ୍ରେ ପ୍ରୋବ୍ଲେମ୍ ଆସୁଛି ବା ମ୍ୟାରେଜ୍ ରିଲେଟେଡ୍, ମ୍ୟାରେଜ୍ ଆପଣଙ୍କ ଟପିକ୍ ବା କେଉଁ ଥାର୍ଡ଼ ପର୍ସନ୍ ମଝିରେ ଅଛି ବା ମାନେ ମ୍ୟାରେଜ୍ ଲାଇଫ୍ରେ କିଛି ଇସ୍ୟୁ ଅଛି, ତ ଆପଣ ଏଇ ଯେଉଁ ନବରାତ୍ରି, ଚୈତ୍ର ନବରାତ୍ରି ବା ଯେଉଁଟାକୁ ବାସନ୍ତୀ ପୂଜା ବୋଲି କୁହନ୍ତି, ପ୍ରତ୍ୟେକ ଗାଁ ମାନଙ୍କରେ ବାସନ୍ତୀ ପୂଜା ବି ହୁଏ, ତ ମାଆଙ୍କୁ ଆପଣ ସିମ୍ପଲ୍ ମନ୍ଦିର, ଯଦି ଆପଣ ଘରେ କଳସ ସ୍ଥାପନା କରୁଛନ୍ତି, ଅଖଣ୍ଡ ଦୀପ ଲଗାଉଛନ୍ତି, ଘରେ ପସିବଲ୍ ତାହେଲେ ଘରେ କରନ୍ତୁ। ଯଦି ଘରେ ପସିବଲ୍ ନୁହେଁ, ଘର ଲୋକ ସପୋର୍ଟ କରୁନାହାନ୍ତି, ତ ଆପଣ ଡେଲି ମନ୍ଦିର, 9 ଦିନ ଯାକ ମନ୍ଦିର ଯାଇପାରିବେ। ଅଷ୍ଟମୀ ଆଉ ନବମୀ ଗୋଟେ ଦିନ ବୋଧେ ପଡ଼ୁଛି, ତ ଆପଣ ମନ୍ଦିର ବି ଯାଇପାରିବେ। ମାଆଙ୍କୁ ଆପଣ ସୁହାଗନର ସବୁ ସାମାନ, ଯେମିତି ଶାଢ଼ୀ, ଶଙ୍ଖା, ସିନ୍ଦୁର, ଝୁଣ୍ଟିଆ, ଅଳତା, ମଙ୍ଗଳସୂତ୍ର ଆପଣ ମାଆଙ୍କୁ ଦିଅନ୍ତୁ, ଅର୍ପଣ କରନ୍ତୁ। ଆଉ ମାଆଙ୍କ ପାଖରେ ଏଇଆ ମ୍ୟାନିଫେଷ୍ଟ କରନ୍ତୁ, ଏଇଆ ପ୍ରାର୍ଥନା କରନ୍ତୁ ଯେ ଆପଣ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଯଦି ଆପଣଙ୍କ ମନରେ ଅଛି ରିଲିଜ୍ ହେବା ପାଇଁକା ସେ କର୍ମରୁ, ତାହେଲେ ଆପଣ ନିହାତି ଭାବେ ରିଲିଜ୍ ହେବେ। ସେକେଣ୍ଡ କଥା ହେଉଛି, ଆପଣ କୌଣସି ବି ଗୋଟେ ଜିନିଷରେ ବାନ୍ଧି ହେଇକି ଅଛନ୍ତି, ମାନେ ରିଜିଡ୍ ହେଇଗଲେଣି, ବଟ୍ କୌଣସି ବି ପ୍ରୋବ୍ଲେମ୍ ଆଉ ଆପଣ ବାହାରି ପାରୁନାହାନ୍ତି, ମନ ଅଶାନ୍ତି ଲାଗୁଛି, ଛଟପଟ ହେଉଛନ୍ତି, ବିରକ୍ତି ଲାଗୁଛି, ମାଆଙ୍କୁ ଆପଣ 108ଟା ଲବଙ୍ଗର ମାଳ ଚଢ଼ାନ୍ତୁ। ଲବଙ୍ଗ ଯେଉଁଟା, 108ଟା ମାଳ ମାଆଙ୍କୁ ଆପଣ ଚଢ଼ାନ୍ତୁ ମନ୍ଦିରକୁ ଯାଇକି, ସୋସାଇଟିରେ, ସୋସାଇଟି ମନ୍ଦିର ଯେଉଁ ଅଛି, ମାନେ ମନ୍ଦିର ଯେଉଁଠି, ସେଇଠି ଆପଣ ଚଢ଼ାନ୍ତୁ। ଆଉ ଗୋଟେ କଥା, ନବରାତ୍ରିରେ ବ୍ଲୁ ବ୍ଲାକ୍ କଲର୍ର ଡ୍ରେସ୍ ଟୋଟାଲି ଆଭଏଡ଼ କରିବେ। ଯଦି ନନଭେଜ୍ ଆଭଏଡ଼ କଲେ ବହୁତ ଭଲ। ଘରେ ଯଦି ମାନେ ଆପଣ ଯଦି ମାନସିକ କରୁଛନ୍ତି, ମାନସିକ ଜାପ ମନରେ କରୁଛନ୍ତି, ମାଆଙ୍କ ପ୍ରତି ଶ୍ରଦ୍ଧା ଅଛି, ଇଚ୍ଛା ଅଛି, ବଟ୍ ଘର ଲୋକ ସପୋର୍ଟ କରିପାରୁନାହାନ୍ତି, ତାହେଲେ ବେଟର୍ ଆପଣ ମନ୍ଦିରରେ ଯାହା ବି ଯାଇକି ଆପଣ ମାଆଙ୍କୁ ଚଢ଼େଇ ପାରିବେ। ମାଆଙ୍କୁ ଚୁନି ଅର୍ପଣ କରନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣ କ'ଣ 9 ଦିନ ଯାକ ଗୋଟେ ଛୋଟ ପିଲାକୁ, ମାନେ ଯାହାର ପିରିୟଡ଼ ହେଇନଥିବ, ଗୋଟେ ଛୋଟ ଝିଅକୁ ଆପଣ 9 ଦିନ ଯାକ ତାର ଖାଇବା, ମାନେ ତାର ଇଚ୍ଛା ମୁତାବକ ଖାଇବା ତାକୁ ଦିଅନ୍ତୁ। ବା ଯଦି ଆପଣ ଆଫୋର୍ଡ଼ କରିପାରୁନାହାନ୍ତି, ତାହେଲେ ଆପଣ ତାକୁ ଚକୋଲେଟ୍ ବି ଆପଣ 9 ଦିନ ଯାକ ଦେଇପାରିବେ। ମାଆଙ୍କୁ ଯେମିତି ଆପଣ ଗୋଟେ ସ୍ନେହରେ, ଭକ୍ତିରେ ଟ୍ରିଟ୍ କରିଥାନ୍ତେ, ତାଙ୍କୁ ଦେଇଥାନ୍ତେ, ଆପଣ ସେମିତି ଗୋଟେ ଛୋଟ ପିଲାକୁ, ଗୋଟେ ଛୋଟ ଝିଅକୁ ଦେଇପାରିବେ। ସେକେଣ୍ଡ କଥା ହେଉଛି, ଆପଣଙ୍କ ଘରର ଯେଉଁଟା ମେନ୍ ଏଣ୍ଟ୍ରାନ୍ସ ଅଛି, ସେଠି ସ୍ୱାସ୍ତିକ ନିହାତି ଭାବରେ ବନେଇବେ 9 ଦିନ ଯାକ। ମେନ୍ ଏଣ୍ଟ୍ରାନ୍ସ ଯେଉଁଟା, ମେନ୍ ଗେଟ୍ ଯେଉଁଟା, ସେଇଠି ତୋରଣ ଆମ୍ବପତ୍ରର ହଉ ବା ପାନପତ୍ରର ହଉ, ମାନେ ନିହାତି ଲଗେଇବେ। ଘରକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ଘରେ 9 ଦିନ ଯାକ ଚେଷ୍ଟା କରିବେ ଝଗଡ଼ା ବି ଝଗଡ଼ା ନ କରିବା ପାଇଁକା। ଝଗଡ଼ାକୁ ଯେତେ ଆଭଏଡ଼, ଯଦି ସିଚୁଏସନ୍ ସେମିତି କ୍ରିଏଟ୍ ହେଉଛି, ତାହେଲେ ଆଭଏଡ଼ କରିବା ପାଇଁକା ଚେଷ୍ଟା କରିବେ। 9 ଦିନ ଯାକ ଆପଣ ଚେଷ୍ଟା କରନ୍ତୁ କ୍ଷୀରିର ଭୋଗ ମାଆଙ୍କୁ ଚଢ଼ିବା ପାଇଁ। କ୍ଷୀରି ଭୋଗ ମାଆଙ୍କୁ ବହୁତ ପ୍ରିୟ। ଆପଣ କ୍ଷୀରିର ଭୋଗ ନିଜ ହାତରେ ତିଆରି କରିକି ଆପଣ ମାଆଙ୍କୁ ଦିଅନ୍ତୁ, ଯଦି ଆପଣ ଘରେ ବସାଉଛନ୍ତି ଠାକୁରଙ୍କୁ। ଯଦି ନୁହେଁ ପସିବଲ୍, ତାହେଲେ ଯେଉଁ ଝିଅକୁ ଆପଣ ଚକୋଲେଟ୍ ଦେଉଛନ୍ତି, ତାକୁ ଆପଣ ମା ଭାବିକି ତାକୁ ଆପଣ କ୍ଷୀରି ଖାଇବାକୁ ଦେଇପାରିବେ। ତ କିଛି, ଯେମିତି ମୁଁ କୁହେ, କିଛି ନ କରିବାଠୁ କିଛି କରିବା ଭଲ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଅଛି, ମାଆଙ୍କ ପ୍ରତି ଭାବନା ଅଛି ଆଣ୍ଡ ମାଆଙ୍କଠୁ ଆପଣ କିଛି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ତ କିଛି କରିବାକୁ ପଡ଼ିବ। କିଛି ନ କଲେ କିଛି ହେବନି। ତ ଆପଣ, I wish କି ଆପଣମାନେ କରିବେ। ଆଉ ଗୋଟେ କଥା, ଆପଣ ମାଆଙ୍କୁ 9 ଦିନ ଯାକ ନଡ଼ିଆ ଦେଇପାରିବେ। 9 ଦିନ ଯାକ ଆପଣ ମାଆଙ୍କୁ ସିମ୍ପଲ୍ ନଡ଼ିଆ ନେଇକି ମାଆଙ୍କ ମନ୍ଦିରରେ ଦେଇଦେଇକି ଆସିବେ। ଆଣ୍ଡ କିଛି କରିକି ଦେଖନ୍ତୁ ରେଜଲ୍ଟ କ'ଣ ମିଳୁଛି, ଆପଣଙ୍କୁ କେତେ ସାଟିସ୍ଫାଏଡ଼ ଲାଗୁଛି, ମନକୁ କେତେ ଶାନ୍ତି ମିଳୁଛି। କଲେ ହିଁ ଆପଣ ଜାଣିବେ। ମୁଁ କହିଲେ ବା ଆପଣ ଖାଲି ଶୁଣିଦେଲେ କିଛି ହେବନି, କଲେ ଆପଣ ରିଏଲାଇଜ୍ କରିପାରିବେ ଆଉ see the change in your life. So thank you.